ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ ଆପଣଙ୍କ ପାଇଁ ପୁଣି ଏକ ଭିଡ଼ିଓ ନେଇ ଆସିଛି। ଯେହେତୁ ଭିଡ଼ିଓଟି ହେଉଛି ମାନେ ସେଲ୍ଫି ଷ୍ଟିକ୍ ଗୋଟେ ମଗେଇଥିଲି, ଯେହେତୁ ୟୁଟ୍ୟୁବରେ ମାନେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ ଠିକ୍ଠାକ୍ ଅସୁବିଧା ହେଉଛି, ସେଥିପାଇଁ ସେଲ୍ଫି ଷ୍ଟିକ୍ ମଗା ହେଇଛି। ମାନେ ଲାଇଟ୍ ସିଷ୍ଟମ୍ ହେଉ ହେଇକି ମଗା ହେଇଛି, ଯେହେତୁ ଆସିଗଲାଣି ସେଥିପାଇଁ ଯିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଜମା ସ୍କିପ୍ କରିବନି, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଫାଇନାଲି ବର୍ତ୍ତମାନ ମାନେ ଦେଖିଦେବା ଭାଇ, ଦେଖିଦିଅ କେତେ ଟଙ୍କା ସ୍ପାଇସ୍ ଅଛି, 220 ସ୍ପାଇସ୍ ଅଛି। ଭାଇ ଟିକେ ଭାଇ ଟିକେ କ୍ୟାମେରା କରିଦେ, କ'ଣ କହିଲେ ତ ଦେଖିଦେବା ଭାଇ, ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ପାଇଁ ଭାଇ, ବହୁତ ବ୍ୟସ୍ତ ଅଛି। ସେଠୁ ଫାଇନାଲି ଆମେ ଦେଖିଦେବା ଅର୍ଡ଼ର୍ଟି ମାନେ ଖୋଲେଇ ଦେଇଦେବ, ଦେଖନ୍ତୁ ତ ଫ୍ୟାନ୍ସ ଦେଖନ୍ତୁ। ବର୍ତ୍ତମାନ ଆମ ମାନେ ସେଲ୍ଫି ଷ୍ଟିକ୍ ଆସିଯାଇଛି, ଆପଣମାନଙ୍କୁ କହିଥିଲି ଆପଣମାନେ ଅପେକ୍ଷାରେ ରହିଥିଲେ, ବର୍ତ୍ତମାନ ଖୋଲିକି ଦେଖିଦେବା। ଖୋଲିକି ଦେଖିଲା ପରେ ଆପଣମାନେ ନିହାତି ଅପେକ୍ଷାରେ ଥିବେ ଜିନିଷଟି କ'ଣ ଆସିଛି ଆପଣମାନେ ଜାଣିନାହାନ୍ତି, ଦେଖିଦିଅନ୍ତୁ ତାପରେ ଦେଖିଲେ ଆପଣ ଜାଣିବେ। ଫାଇନାଲି ଆସିଯାଇଛି ଆପଣମାନଙ୍କୁ ଦେଖିଦେବା, ଜିନିଷଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଘୋଳଟି କେମିତି ହେଇଛି, ଷ୍ଟାଇଲରେ ଖୋଲିଦେବା ଜିନିଷଟାକୁ ଆପଣମାନେ ନିହାତି ପୁରା ମାନେ ମେଡ୍ ଇନ୍ ଇଣ୍ଡିଆ ଆପଣମାନେ ଦେଖୁଥିବେ ମାନେ ଖୋଳରେ କେମିତି ମାନେ ସ୍ଥିତି ହେଇଛି। ଆପଣମାନେ ନିହାତି ଜାଣିଥିବେ ମାନେ ସେଲ୍ଫି ସେମିତି ନୁହେଁ, ଯଦି ମତେ ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟରେ ବତାନ୍ତୁ। ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ଯେହେତୁ ମାନେ ମୋ ଭିଡ଼ିଓଟିକୁ ମାନେ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରୁଛନ୍ତି କି ଭାଇ ଭିଡ଼ିଓଟି ମାନେ ଭଲ କ୍ୟାମେରାରେ କର ସେ କର, ମାନେ ଯେହେତୁ ସେଥିପାଇଁ ମୁଁ ସେଲ୍ଫି ସବସ୍କ୍ରାଇବ୍ କରି ଚାଲ, ହଜାର ହଜାର ଲାଇକ୍ କରନ୍ତୁ। କ'ଣ କହିଦେ ଟି, ହଜାର ହଜାର ଲାଇକ୍ କରନ୍ତୁ ନିଶ୍ଚୟ। ଠିକ୍ ଅଛି, ମୋ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ, ଯେହେତୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ।